ବିଦ୍ୟୁତର ସଂସ୍ପର୍ଶରେ ଆସି ଚାଷୀ ମୃତ ବିଲରେ କାମ କରୁଥିବା ବେଳେ ନୟାଗଡ଼ ଶିଖରପୁର ଗାଁର ପାଣୁଚରଣ ଭଟ୍ଟଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ପାଣୁ ନିଜ ବିଲକୁ କାମ କରିବାକୁ ଯାଇଥିଲେ। ବିଲ ଉପରେ ଝୁଲି ରହିଥିବା 33 KV ତାର ତାଙ୍କ ଦେହରେ ଲାଗିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ପାଣୁଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଶିଖରପୁର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଫଳରେ ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୁଲିସ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଛି।